नमस्कार मु ममता मो चेल आपण महत बहुत बहुत स्वागत आज मुंपाई एक भिड नहीं नवमी पर्व उपर नवमी पर्व कहीं पालन कराए पूजा विधि और यही व्रत पालन कले आमर कौन फायदा हुए से सब विषय पर आलोचना करने आज आम भिडरे तेणु भिडोटी को संपूर्ण देखता बहुत किसी जानवा पाइबे नवमी पर्व ଦୀପାବଳି ପରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପାଳନ କରାଯାଏ ଅଁଳା ନବମୀକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ ଏହା ଧାତ୍ରୀ ନବମୀ ନାମରେ ବିଖ୍ୟାତ ଏହା କାହିଁକି ପାଳନ କରାଯାଏ ଓ ଏହି ବ୍ରତ କଲେ କଣ ଫଳ ମିଳେ ଆସନ୍ତୁ ସଂକ୍ଷେପରେ ଜାଣିବା ଏବର୍ଷ ଦୁଇହଜାର ଚବିଶ ମସିହା ନଭେମ୍ବର ମାସ ଦଶ ତାରିଖ ରବିବାର ଦିନ ଆମର ପାଳନ କରାଯିବ ଅଁଳା ନବମୀ ପର୍ବ ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଁଳା ବୃକ୍ଷରେ ଶ୍ରୀହରି ବାସ କରନ୍ତି ଯେଉଁଠାରେ ଶ୍ରୀହରି ବାସ କରନ୍ତି ସେହିଠାରେ ମା' ମହାଲକ୍ଷ୍ମୀ ମା' ଅନ୍ନପୂର୍ଣ୍ଣା ଅବସ୍ଥାନ କରନ୍ତି ସେଥିପାଇଁ କାର୍ତ୍ତିକ ମାସରେ ଅଁଳା ବୃକ୍ଷକୁ ପୂଜା କଲେ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ ଏହି ଦିନ ଅଁଳା ଗଛର ଛେଲିକୁ ଟଙ୍କା ପଇସା ଜାଗାରେ ଏକ ନାଲି କପଡ଼ାରେ ବାନ୍ଧି ରଖିଲେ ଧନର ଅଭାବ ରହେ ନାହିଁ ବୋଲି ବିଶ୍ୱାସ କରାଯାଏ ଏହି ଦିନ ଅଁଳା ଗଛର ମୂଳରେ କଞ୍ଚା କ୍ଷୀର ଏବଂ ଜଳ ଅର୍ପଣ କରି ଫୁଲ ଚନ୍ଦନ ଦେଇ ପୂଜା କରି ଅଁଳା ଗଛରେ ଶଙ୍ଖା ବାନ୍ଧିଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ ପୌରାଣିକ ମାନ୍ୟତା ଅନୁସାରେ କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଅଁଳା ଗଛରେ ନିବାସ କରନ୍ତି ଏହି କାରଣରୁ ଅଁଳା ଗଛକୁ ପୂଜା ଅର୍ଚ୍ଚନା କରାଯାଏ ଏହା ମଧ୍ୟ କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳା ସମାପ୍ତ କରି ବୃନ୍ଦାବନ ଛାଡ଼ି ମଥୁରା ଯାଇଥିଲେ ଏହି ଅଁଳା ନବମୀ ଦିନ ଅଁଳା ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ଫଳ ଅଟେ ଏବଂ ଅଁଳା ବୃକ୍ଷରେ ସବୁ ଦେବାଦେବୀ ନିବାସ କରନ୍ତି ଏହି କାରଣରୁ ଅଁଳା ଗଛକୁ ପୂଜା କରାଯାଏ ଏହି କାର୍ତ୍ତିକ ମାସରେ ତୁଳସୀ ଗଛ ବେଲଗଛ ଅଁଳା ଗଛ ବରଗଛ ଏବଂ ଅସ୍ୱସ୍ଥ ଗଛକୁ ପୂଜା କରାଯାଏ ଏହି ଅଁଳା ଗଛକୁ ଭଗବାନ ବ୍ରହ୍ମା ସୃଷ୍ଟି କରିଥିଲେ ତେଣୁ ଏହାକୁ ଧାତ୍ରୀ ବୋଲି କୁହାଯାଏ ଆୟୁର୍ବେଦ ଅନୁସାରେ ଅଁଳା ଆଉଷ ବଢ଼ାଇବାର ଫଳ ଅଟେ ଅଁଳାରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ରହିଛି ପ୍ରତିଦିନ ଅଁଳା ଖାଇଲେ ଆଖି ଚୁଟି ଏବଂ ତ୍ୱଚା ସମ୍ବନ୍ଧୀୟ ଅନେକ ସମସ୍ୟାରୁ ମୁକ୍ତି ମିଳେ ଅଁଳା ମା' ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ ଅଁଳା ଗଛକୁ ପୂଜା କଲେ ଲକ୍ଷ୍ମୀ ନାରାୟଣ ସନ୍ତୁଷ୍ଟ ହୁଅନ୍ତି ଘରେ ଅଁଳା ରଖିଲେ ଅଲକ୍ଷ୍ମୀ ଦୂର ହୋଇଯାଆନ୍ତି ଏହି ଅଁଳା ନବମୀ ଦିନ ଭଗବାନ ବିଷ୍ଣୁଙ୍କ ସହିତ ଅଁଳା ଗଛର ପୂଜା ଅର୍ଚ୍ଚନା କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ ଏହି ଅଁଳା ନବମୀ ଦିନ दान पुण्य कले अन्य दिन अपेक्षा अधिक लाभदायक लाभदक धर्मशास्त्र अनुसार यही दिन स्नान दले अक्षय पुण्य प्राप्ति हुँदै एसु जाँदा को कुनै किरी पूजा अँला पूर्व दिग को कु मुहकरी एक पिडार बसि अँला मूल क्षिर अर्पण गरिए ଏହାପରେ ଗଛରେ ନାଲି ବା ହଳଦିଆ ରଙ୍ଗର ସୂତା ବନ୍ଧାଯାଏ ଗୋଟିଏ ନାଲି କପଡ଼ାରେ ଶଙ୍ଖା ବାନ୍ଧି ଗଛରେ ବନ୍ଧାଯାଏ ଅଁଳା ଗଛରେ ଚନ୍ଦନ ସିନ୍ଦୁର ଲଗାଇ କର୍ପୁର ଆଳତି କରାଯାଏ ଘିଅ ଦୀପରେ ଆଳତି କରି ସାତ ଥର ଅଁଳା ଗଛକୁ ପରିକ୍ରମା କରାଯାଏ ଏହି ଦିନ ଘର ବଗିଚାରେ ବା ବାଡ଼ିରେ ଅଁଳା ଗଛ ଥିଲେ ଘରର ସ୍ତ୍ରୀ ଲୋକମାନେ ସେଠାରେ ସେହି ଅଁଳା ଗଛ ମୂଳରେ ଭୋଜନ କରିବା ଉଚିତ କାରଣ ଏହି ଦିନ ଅଁଳା ଗଛରୁ ଅମୃତ ବର୍ଷା ହୁଏ ବୋଲି ମାନ୍ୟତା ଅଛି ପୂଜା ଅର୍ଚ୍ଚନା ପରେ ଅଁଳା ବୃକ୍ଷକୁ କ୍ଷୀରି ଖେଚୁଡ଼ି ପୁରୀ ତରକାରୀ ମିଠା ଆଦି ଭୋଗ କରାଯାଏ ଏହାପରେ ମହିଳାମାନେ ଅକ୍ଷତ ଫୁଲ ଚନ୍ଦନରେ ପୂଜା ଅର୍ଚ୍ଚନା କରି ହଳଦିଆ ରଙ୍ଗର ସୂତା ଗଛରେ ଗୁଡ଼ାଇ ପରିକ୍ରମା କରନ୍ତି ଅଁଳା ବୃକ୍ଷର ପୂଜା ସମାପ୍ତି ପରେ ବୃକ୍ଷ ତଳେ ବ୍ରାହ୍ମଣ ଛୋଟ ଶିଶୁଙ୍କୁ ଭୋଜନ କରାଇ ତାପରେ ନିଜେ ସେହି ବୃକ୍ଷ ତଳେ ଭୋଜନ କଲେ ଅଶେଷ ପୁଣ୍ୟ ହୋଇଥାଏ ଧାତ୍ରୀ ବା ଅଁଳା ବୃକ୍ଷ ତଳେ ପୂର୍ବକୁ ମୁହଁ କରି ବସି ଅଁଳା ଚେର ଉପରେ ଓ ଧାତ୍ରେ ନମ ମନ୍ତ୍ର ଉଚ୍ଚାରଣ କରି କ୍ଷୀର ଢାଳିରେ ପୂର୍ବପୁରୁଷ ଅତି ପ୍ରସନ୍ନ ହୋଇଥାନ୍ତି ଏବଂ ସେମାନଙ୍କ ଆଶୀର୍ବାଦରୁ ଘରେ ସୁଖ ଶାନ୍ତି ବଢ଼େ ଏହି ଅଁଳା ନବମୀ ଦିନ ବୃଦ୍ଧ ବୃଦ୍ଧା ଓ ଅନାଥ ଶିଶୁଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ଓ କମ୍ବଳ ଆଦି ଦାନ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ ଫ୍ରେଣ୍ଡସ୍ ଏହା ଥିଲା ଅଣାନବମୀ ସମ୍ପର୍କରେ କିଛି ଜାଣିବା କଥା ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ରହିଲି ଧନ୍ୟବାଦ